ପୁରା ଆମେରିକାରେ ପାଳନ କରାଯିବ ଦିୱାଲି ଛୁଟି ଭାରତ ପାଇଁ ଗର୍ବ ଓ ଗୌରବ ଦିୱାଲି ପାଇଁ ଭାରତ ପାକିସ୍ତାନ ସୀମାରେ ମିଠା ଦବା ନେବା ଓ ଆଲିଙ୍ଗନ କରୋନା ମୁକାବିଲା ପାଇଁ ଆସିଲା ବିଶ୍ୱର ପ୍ରଥମ ବଟିକା ମୋଲନୋପିରାଭିର ମିଳିଲା ଗ୍ରୀନ୍ ସିଗ୍ନାଲ ଗୁଜରାଟ କଚ୍ଛରେ ଭୂକମ୍ପ ଝଟକା ରିକ୍ଟର ସ୍କେଲରେ ତୀବ୍ରତା 5.0 ଏଲଆଇସିର ଜବରଦସ୍ତ ପ୍ଲାନ୍ 4 ବର୍ଷ ଯାଏ ଦେବାକୁ ପଡ଼ିବ ପ୍ରିମିୟମ 1 କୋଟି ଯାଏ ମିଳିବ ଲାଭ ଆଇଟିଆର ଚାନ୍ଦିପୁରରେ ପଦବୀ ଖାଲି କରୋନା ସମୟରେ ନିଯୁକ୍ତି ସୁଯୋଗ ଡିଗ୍ରୀ ଡିପ୍ଲୋମା ଓ ଆଇଟିଆଇ ଛାତ୍ରଛାତ୍ରୀ କରିପାରିବେ ଆବେଦନ କେଦାରନାଥରେ ଉନ୍ମୋଚିତ ହେବାକୁ ଥିବା ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ବୈତରଣୀ ନଦୀରେ ଗାଧୋଉଥିବା ବେଳେ ଖସିଗଲା ଗୁଡ଼ ନାବାଳକ ମୃତ କନ୍ଧମାଳରେ ନୂତନ ଶିକ୍ଷା ଅଧିକାରୀ ଭାବେ ଯୋଗଦେଲେ ପ୍ରମୋଦ କୁମାର ଷଡ଼ଙ୍ଗୀ ଫେବୃଆରୀ ସୁଦ୍ଧା ୟୁରୋପ ଆଉ 5 ଲକ୍ଷ କୋଭିଡ୍ ମୃତ୍ୟୁ ଦେଖିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଜାରରେ ଉପଲବ୍ଧ ହେଲା ବହୁ ପ୍ରତୀକ୍ଷିତ ଜିଓ ଫୋନ୍ ନେକ୍ସଟ 1900 ଟଙ୍କା ଦେଇ ଗ୍ରାହକ ସହଜ କିସ୍ତିରେ କିଣିପାରିବେ ଫୋନ୍ T20 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଅଷ୍ଟ୍ରେଲିଆର ସହଜ ବିଜୟ 8 ୱିକେଟରେ ଜିତିଲା କଙ୍ଗାରୁ ବାହିନୀ ଭାରତ ସପକ୍ଷରେ ବଡ଼ ବୟାନ ଦେଲେ ରସିଦ ଖାନ କହିଲେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଆମ ପାଇଁ କ୍ୱାର୍ଟର ଫାଇନାଲ